ଜୟ ଜଗନ୍ନାଥ, ହ୍ୟାଲୋ, ହାଏ, ଖୁଦା ହାଫିଜ, ସତ୍ ଶ୍ରୀ ଅକାଲ, ଜୟ ଜିନେନ୍ଦ୍ର, ନମସ୍କାର, ଜୟ ଗୁରୁ। ଖଟା ମିଠା ଖବରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଡକ୍ଟର କୁଳାଙ୍ଗାର। ପ୍ରଥମେ ଆସନ୍ତୁ ଜାଣିନେବା କ'ଣ ରହିଛି ଆଜିର ମୁଣ୍ଡ ରେଖା, ଅର୍ଥାତ୍ ହେଡଲାଇନ୍। ସାନୁ ସୁଦଙ୍କ ଘରେ ଆୟକର ବାବୁଙ୍କ ଜୋତା। ସମାଜସେବୀଙ୍କ ଠାରୁ ଅଧିକ କିଏ ଧନୀ ଅଛି ଆଉ ଭାବିଥିବେ ଏ କଥା। ଇନ୍ଦ୍ର ଢାଳିଲେ ଯାଚ୍ଛତା ପାଣି, ସହରୀ ପିଲେ ଦେଖିବାକୁ ପାଇଲେ ରାସ୍ତା ମଝିରେ ପୋଖରୀ। କମି ଚାଲିଛି ତେଲର ଦର, ଲିଟର ପିଛା 30 ପଇସା, ଆଉ ଅଧିକା କ'ଣ ଦରକାର? ଭିଜିଲାନ୍ସ ଜାଲରେ କୋଟିପତି ଦିଦି। ଦେଶ ଅର୍ଥନୀତି ପାଇଁ ଶୁଭ ସୂଚନା, ଏମିତି ସବୁଆଡ଼େ ହେଉଥାଏ ଯଦି। ମ୍ୟାଚ୍ ନ ଖେଳି ପାକିସ୍ତାନରୁ ସ୍ୱଦେଶ ଫେରିଗଲା ନ୍ୟୁଜିଲାଣ୍ଡ କ୍ରିକେଟ ଦଳ। ପାକିସ୍ତାନୀ ଭାବିଲେ ଡରିଗଲା ଦେଖି ଆମର ବଳ। ହଁ ଦର୍ଶକ ବନ୍ଧୁ, ଏଥର ସମ୍ପୂର୍ଣ୍ଣ ଖବର ଶୁଣିବା ପୂର୍ବରୁ ଆମେ ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେବାକୁ ଚାହୁଁଅଛୁ କି ଆମେ ଆଦୌ ନିର୍ଭୀକ ଏବଂ ନିରପେକ୍ଷ ବାଲା ଚ୍ୟାନେଲ ନୁହେଁ। ଆପଣ ଆମକୁ ଡରୁଆ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ପଚାରିବାକୁ ଚାହୁଁ କି ଏ ଖଟା ମିଠା ଯେଉଁ ଖବର ଆପଣମାନେ ଦେଖି ଆସୁଛନ୍ତି, ଏଇଟା କ'ଣ ନିର୍ଭୀକ ଆଉ ନିରପେକ୍ଷ ଚ୍ୟାନେଲ ଠାରୁ କୌଣସି ଗୁଣରେ କମ୍ ଅଛି କି ନା କୌଣସି ଗୁଣରେ ଅଧିକ ଅଛି? ଏଇ ଏଇ ଯେଉଁ ବିଷୟରେ ଆପଣ ଯେଉଁ ଖବର ସବୁ ଶୁଣୁଛନ୍ତି, ଏହା ଆପଣଙ୍କୁ ମିଠା ଲାଗୁଛି ନା ଖଟା ଲାଗୁଛି? ଏ ସମ୍ପର୍କରେ ଉତ୍ତର ନିଶ୍ଚିତ ଭାବରେ ଆମର କମେଣ୍ଟ ବକ୍ସରେ ଦେବା ପାଇଁ ଆମେ ଆପଣମାନଙ୍କୁ ବିନମ୍ର ଅନୁରୋଧ ଜଣାଉଛୁ। ତେବେ ଅତ୍ୟନ୍ତ ଆନନ୍ଦର କଥା, ଆମର ଏଇ ଖଟା ମିଠା ଖବରର ପ୍ରଥମ ଅଧ୍ୟାୟଟିକୁ ଆପଣମାନେ ବହୁ ସଂଖ୍ୟାରେ ପସନ୍ଦ କରିଛନ୍ତି, ବହୁ ସଂଖ୍ୟାରେ ମତାମତ ମଧ୍ୟ ଦେଇଛନ୍ତି। ବେଶୀ ଆକ୍ଚୁଆଲି ଦେଇନାହାନ୍ତି, କିନ୍ତୁ ଟିକେ ଟେକାଟେକି କରିବା ପାଇଁ, ଚ୍ୟାନେଲଟା ବଢ଼େଇବା ପାଇଁ ଆମେ ଟିକେ ବଢ଼େଇକିରି କହୁଛୁ। ଆପଣ ସେଇଟାକୁ ସତ ବୋଲି ବିଶ୍ୱାସ କରିବେ। ହଁ, ତେବେ ଦର୍ଶକ ବନ୍ଧୁ, ଆମେ ନିର୍ଭୀକ ଓ ନିରପେକ୍ଷ ନ ହେଇଥିବା କାରଣରୁ ଆମ ପାଖରେ ଆଜ୍ଞା ଅର୍ଥବଳ ନାହିଁ। ଅର୍ଥବଳ କୁଆଡ଼େ ଆସିବ ଆଜ୍ଞା? ଏସିଟେ ଲଗେଇ ପାରୁନୁ, ଝାଳ ବହୁଛି ଦେଖୁନାହାନ୍ତି। ଅତଏବ ଆମ ପାଖରେ ଆଉ ଅର୍ଥବଳ ନଥିବାରୁ ଟେଲିପ୍ରମ୍ପଟର ମଧ୍ୟ ନାହିଁ, ଯାହାକୁ ଉଣ୍ଡିକି ଆମେ ଆପଣ ସିଧାସଳଖ ମନରୁ ଖବର କହୁଛୁ ବୋଲି ଭାବିବେ। ଅତଏବ ଲେଖାର କାଗଜକୁ ଆଜ୍ଞା ଉଣ୍ଡିବା ପାଇଁ ଆମ ମୁହଁଟା ମଝିରେ ମଝିରେ ଆଜ୍ଞା ଏମିତି ତଳକୁ ଯେଉଁ ଲଇଁ ଯାଉଛି ଆଜ୍ଞା, ତାକୁ ଲାଜ କି ସରମରେ ଆମେ ଲୁଆଇଁ ଦେଉଛୁ ବୋଲି ଭାବିବେ ନାହିଁ କି ତଳେ ଆମେ ପଇସା ପତ୍ର କାରବାର କରିକି ଖବର ମ୍ୟାନେଜ୍ କରିଦେଉଛୁ ବୋଲି ଭାବିବେ ନାହିଁ। ବରଂ ଏଇଟା ଆମେ ଆପଣମାନେ ଯେହେତୁ ସହଯୋଗ ଟିକେ ଅଧିକା କରିନାହାନ୍ତି ବୋଲି ହେଉଛି ବୋଲି ଭାବିବେ। ଆଉ ଏ ଖଟା ମିଠା ଖବରରେ ଆଜ୍ଞା ଆମେ ପୁଣି ଥରେ ମନେ ପକାଇ ଦେଉଛୁ, ଏଥିରେ ଆଦୌ ରାଗ ନାହିଁ। ତେଣୁ ଏହାକୁ ଶୁଣି ଆମ ଉପରେ କେହି ରାଗିବେ ନାହିଁ। ଏହା ନିରୁତା ମଜା ଖୁସି ପାଇଁ ପ୍ରସ୍ତୁତ। ତେଣୁ ଏଥିରେ କାହାର ମାନହାନି କରିବାର ଉଦ୍ଦେଶ୍ୟ ତ ଆଦୌ ନାହିଁ। ଏବେ ଶୁଣନ୍ତୁ ସମ୍ପୂର୍ଣ୍ଣ ଖଟା ମିଠା ଖବର। କରୋନା ମହାମାରୀ କାଳରେ ଅସୁବିଧାରେ ପଡ଼ିଥିବା ଲୋକଙ୍କ ପାଛରେ ଛିଡ଼ା ହେଉଥିବା ପ୍ରସିଦ୍ଧ ଅଭିନେତା ସାନୁ ସୁଦ୍ଦୁଙ୍କ ଘରେ ଶେଷରେ ଆୟକରବାଲା ଛିଡ଼ା ହୋଇଛନ୍ତି। ଆମ ପ୍ରତିନିଧି ଘଟଣାସ୍ଥଳକୁ ଆଦୌ ନଯାଇ ଜଣାଇଛନ୍ତି କି ମିଷ୍ଟର ସୁଦ୍ଦୁଙ୍କ ଘରେ ଏବଂ କାର୍ଯ୍ୟାଳୟରେ ଆୟକର ଅଧିକାରୀମାନଙ୍କର ଜୋତା ମଧ୍ୟରେ ଥିବା ପାଦ ପଡ଼ିଛି। ତେବେ ଏହା ସମ୍ମାନ ପ୍ରଦର୍ଶନ ପାଇଁ ନା ସମାଜ ସେବାର ଜ୍ଞାନ ବା କୌଶଳ ହାସଲ ପାଇଁ ନା ଆୟର ଆକଳନ ପାଇଁ, ତାହା ଆମର ପ୍ରତିନିଧି ସଠିକ୍ ଭାବରେ ଜଣାଇ ପାରିନଥିବାରୁ ଆମେ ଆପଣଙ୍କୁ ସ୍ପଷ୍ଟ କରିପାରୁନାହୁଁ। ତେବେ ସମାଜସେବୀଙ୍କ ଘରେ ଆୟକର ଅଧିକାରୀମାନେ ଅଯାଚିତ ଅତିଥି ହେବାରେ ଆଶ୍ଚର୍ଯ୍ୟ ହେବାର ବିଶେଷ କାରଣ ମଧ୍ୟ ନାହିଁ। କାରଣ ଏ ପର୍ଯ୍ୟନ୍ତ ଯେତେ ଯାହା ଘରେ ଆୟକର ଚଢ଼ଉ ହେଉଛି, ସେମାନେ ନିଜକୁ ସମାଜସେବୀ ବୋଲି ଦାବି କରିସାରିଛନ୍ତି ଏବଂ ଯେତେ ସବୁ ବଡ଼ ଆୟକାରୀ ଦେଶରେ ଅଛନ୍ତି, ସମସ୍ତେ ଯେ ଜଣେ ଜଣେ ସମାଜସେବୀ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯାହାଙ୍କ ଘରେ ଆୟକର ଚଢ଼ାଉ ହୁଏ ନାହିଁ, ସିଏ କେଉଁ କାଟର ସମାଜସେବୀ ବୋଲି ବହୁ ସମୟରେ ସମାଲୋଚନାର ଶିକାର ହୋଇଛନ୍ତି। ତେଣୁ ଏଇଭଳି ଜଣେ ଜାତୀୟ ସ୍ତରର ସମାଜସେବୀଙ୍କ ଘରେ ଆୟକରର ଅଧିକାରୀ ବା ଆୟକର ବାବୁମାନଙ୍କର ଜୋତା ପଡ଼ିବା ଏକ ଐତିହାସିକ ଘଟଣା ଏବଂ ଏହା ତାଙ୍କ ପାଇଁ ଏକ ନୂଆ ସୌଭାଗ୍ୟ ବୋଲି ତାଙ୍କର ନିନ୍ଦୁକମାନେ ଖବରରେ ଜଣାଇଛନ୍ତି। ଏବେ ଆସିବା ପରବର୍ତ୍ତୀ ଖବରକୁ। ପୂର୍ବ ପ୍ରଥା ଅନୁସାରେ ବିଭିନ୍ନ ଦେବତାମାନେ ଇନ୍ଦ୍ରପଦ ହାସଲ କରି ବର୍ଷା ଦାୟିତ୍ୱରେ ରହିଆସିଛନ୍ତି। କିନ୍ତୁ ଇନ୍ଦ୍ରପଦରେ ବହୁଦିନ ଧରି ପରିବର୍ତ୍ତନର କୌଣସି ଖବର ନ ମିଳିଥିବାରୁ ଏ ଧରାପୃଷ୍ଠରେ ପାଣି ଢାଳିବା, ଅର୍ଥାତ୍ ବର୍ଷା କରିବାରେ ଇନ୍ଦ୍ରଦେବ ମନମାନି କରୁଥିବାର ଘଟଣାମାନ ବାରମ୍ବାର ଦୃଷ୍ଟିଗୋଚର ହେଉଛି। ଏହାର ଏକ ସଦ୍ୟତମ ଉଦାହରଣ ହେଉଛି ବର୍ଷା ଋତୁ ଶେଷ ହୋଇ ଆସିଥିବା ବେଳେ ନିକଟରେ ଯାଚ୍ଛାତା ମେଘବୃଷ୍ଟି। କୌଣସି କାରଣରୁ ରାଗି କରି ଇନ୍ଦ୍ରଦେବ ଏହା କରୁଥିବାର ଅଭିଯୋଗ ହୋଇଛି। ଫଳରେ ଘରେ ଘରେ ପାଣି ପଶିବା ସହିତ ବିଶେଷ କରି ସହରର ରାସ୍ତା ଉପରେ କୃତ୍ରିମ ପୋଖରୀ ସୃଷ୍ଟି ହୋଇଛି। ତେବେ ଇନ୍ଦ୍ରଦେବଙ୍କର ସମର୍ଥକଙ୍କର କହିବା କଥା, ଏହାଦ୍ୱାରା ସହରବାସୀଙ୍କର ଅନେକ ଲାଭ ମଧ୍ୟ ହେଉଛି। ଘର ଚାରିପାଖରେ ପାଣି ରହିବା କାରଣରୁ ଜଳବନ୍ଦୀ ହୋଇ ଅନେକ ଚାକିରିରୁ ଛୁଟି ପାଇପାରିଛନ୍ତି। ସହରୀ ପିଲାମାନେ ପୋଖରୀ ଦେଖିବାର ଓ ପୋଖରୀରେ ଗାଧେଇବା ଏବଂ ପହଞ୍ଚିବାର, ପହଁରିବାର, କ୍ଷମା କରିବେ, ପହଁରିବାର ମଜା ମଧ୍ୟ ଅନୁଭବ କରିପାରୁଛନ୍ତି। କେହି କେହି ମଶାରୀ ରୂପକ ଜାଲ ପକେଇ ତଟକା ମାଛ ମଧ୍ୟ ଧରିପାରିଛନ୍ତି। ଆଉ କିଏ ନୌକା ବିହାରର ମଜା ମଧ୍ୟ ନେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଏହା ଫଳରେ ସହରିଆଙ୍କୁ ଆଉ କେହି ଶୁଖିଲା ଲୋକ ବୋଲି କହିବା ପାଇଁ ସାହସ କରୁନାହାନ୍ତି। ଏବେ ଏକ ତୈଳାକ୍ତ ଏବଂ ଖୁସି ଖବର। ଚନ୍ଦ୍ରଯାନ ପରି ଉର୍ଦ୍ଧ୍ୱମୁଖୀ ହୋଇ ଉପରକୁ ଉପରକୁ କ୍ଷିପ୍ର ଗତିରେ ମାଡ଼ି ଚାଲିଥିବା ତୈଳ ଦର ଯାତ୍ରାରେ ଶେଷରେ ରୋକ ଲାଗିଛି। ଆପଣମାନେ ଜାଣି ଅତ୍ୟନ୍ତ ଭାରି ବହୁତ ଏବଂ ଆନନ୍ଦର କଥା ବୋଲି ଭାବିବେ କି ତୈଳ ଦର ୟା ଭିତରେ କମିଯାଇଛି। ଅବଶ୍ୟ ଲିଟର ପିଛା 30 ପଇସା କମିଯାଇଛି। ଏଭଳିଆ ସୁଖବରରେ ଖୁସି ନ ହୋଇ ଓଲଟି ଦଳେ ନିନ୍ଦୁକ କହୁଛନ୍ତି କି ନିକଟରେ ଅନୁଷ୍ଠିତ ଜିଏସ୍ଟି ବୈଠକରେ ସମସ୍ତ ରାଜ୍ୟ, ଦଳ ଓ ଧର୍ମ ନିର୍ବିଶେଷରେ କାଳେ ତୈଳ ଦର ହ୍ରାସ ପ୍ରସ୍ତାବକୁ ଐତିହାସିକ ବିରୋଧ କରିଛନ୍ତି। ଏପରି ନିଷ୍ପତ୍ତିରେ କେବଳ ଆପଣ ଓ ଆମ୍ଭଙ୍କୁ ଛାଡ଼ିଦେଲେ ଅଧିକାଂଶ କାଳେ ଅଧିକ ଦରରେ ତୈଳ କିଣି ପ୍ରେଷ୍ଟିଜ୍ ହାସଲ ଉଦ୍ଦେଶ୍ୟରେ ଖୁସି ହେଉଛନ୍ତି। ନିନ୍ଦୁକଙ୍କ ମତରେ ଆଗକୁ ବଡ଼ ବଡ଼ ରାଜ୍ୟରେ ନିର୍ବାଚନ ଥିବାରୁ ଏହି ନିମ୍ନଗାମୀ ପ୍ରସ୍ତାବଟି ରଖାଯାଇଛି। ମାହାଳିଆ ଯୋଜନା ଗୁଡ଼ିକର ପାଇଁ ଆର୍ଥିକ ନିଅଣ୍ଟ ଭରଣା ସହିତ ଏହା ଏକ ବଡ଼ ଲଜ୍ଜା ହୋଇଥିବାରୁ ଅନେକ ବିରୋଧୀ ନିଜର ସ୍ୱାର୍ଥରେ ଏହାକୁ ଜାରି ରଖିବାକୁ ଚାହିଁଥାଇପାରନ୍ତି। ତେବେ ନିଜର ପରିଚୟ ଗୋପନ ରଖିବା ସର୍ତ୍ତରେ ଆମ ପରି ଅନେକ ପକେଟ ଫାଙ୍କା ଲୋକଙ୍କର କହିବାର କଥା, ଲୋକ ଲଜ୍ଜାକୁ ଥୁ କରି ଶାସକେ ଆମର ଘରେ ଗାଡ଼ି ଥୋଇ ପଦବାବୁଙ୍କ ଗାଡ଼ିରେ ଯିବାର ଲଜ୍ଜାରୁ ଯଥାଶୀଘ୍ର ଆମକୁ ମୁକ୍ତ କରନ୍ତୁ। ଏବେ ଅର୍ଥନୀତି ସମ୍ପର୍କିତ ଖବର। ଦେଶରେ ମୁଣ୍ଡ ପିଛା ଆୟର ଅବନତି ମୁଣ୍ଡ ଘୂରେଇ ଦେଉଥିବା ବେଳେ, ଦେଶର ମୁଦ୍ରାସ୍ଫୀତି ଦୁର୍ବଳତା କାରଣରୁ ହଲହଲ ହେଉଥିବା ବେଳେ, ନିକଟରେ ଓଡ଼ିଶା ରାଜ୍ୟର ରାଜଧାନୀରେ ଜନୈକା ସ୍ୱଳ୍ପ ରୋଜଗାରିଆ ଅଥଚ କୋଟିପତି ଦିଦି ଭିଜିଲାନ୍ସ ଜାଲରେ ଧରା ପଡ଼ିବା ସମଗ୍ର ଦେଶରେ ଆଶାର ସଞ୍ଚାର ସୃଷ୍ଟି କରିଛି। ଦିଦିଙ୍କର କହିବା କଥା, ଏଥିରେ କିଛି ଆୟ ବହିର୍ଭୂତ ନାହିଁ। ସିଏ ହକ୍ ପରିଶ୍ରମ କରି ଏହା ରୋଜଗାର କରିଛନ୍ତି। ଯଦି ଏହା ସତ ହୋଇଥାଏ, ତେବେ ଅତି ଆନନ୍ଦର କଥା। ଦିନର 24 ଘଣ୍ଟାରୁ ସେ 8 ଘଣ୍ଟାରୁ ଉର୍ଦ୍ଧ୍ୱ ଚାକିରି ପାଇଁ ଦେଉଥିବା ବେଳେ ବଳକା ସମୟରେ କେଉଁ ଉପାୟରେ ଏହିପରି ରୋଜଗାର କରିବାକୁ ସକ୍ଷମ ହେଲେ, ତାହା ଅନ୍ୟମାନେ ମଧ୍ୟ ଶିଖିବା ଦରକାର। ଏହିପରି ଆଉ କେତେ ଦିଦି ଓ ଭାଇମାନେ ଅଛନ୍ତି, ସେମାନଙ୍କୁ ଏକାଠି ପରି ଆମ ପରି ଅନ୍ୟ ଦରିଦ୍ରମାନଙ୍କୁ ଏହି କୌଶଳର ତାଲିମ ଦିଆଯାଇପାରିଲେ ମୁଣ୍ଡ ପିଛା ରୋଜଗାର ବୃଦ୍ଧି ପାଇବା ସହିତ ଦେଶର ଅର୍ଥନୀତି ଅବିଳମ୍ବେ ଶିଖରକୁ ଛୁଇଁବ ଏବଂ ଭାରତ ବିଶ୍ୱର ମହାଶକ୍ତି ହୋଇପାରିବ, ଏହା ଅନସ୍ୱୀକାର୍ଯ୍ୟ। ଏବେ ଖେଳ ଖବର। ପାକିସ୍ତାନ ଆଫଗାନିସ୍ତାନର ତାଲିବାନୀ ଶାସନରେ ଭାଗୁଆରୀ ହେବା ପରେ ଏବେ ବହୁ ଦେଶ ପାକିସ୍ତାନ ଠାରୁ ସାମାଜିକ ଦୂରତା ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି। ଏହି କ୍ରମରେ ପାକିସ୍ତାନିଆଙ୍କ ସହିତ ଦ୍ୱିପାକ୍ଷିକ କ୍ରିକେଟ ସିରିଜ୍ ଖେଳିବାକୁ ଆସିଥିବା ନ୍ୟୁଜିଲାଣ୍ଡ ଦଳ ମ୍ୟାଚ୍ ଆରମ୍ଭ ପୂର୍ବରୁ ଘରକୁ ପଳାଇଛନ୍ତି। ସେମାନଙ୍କ ଡର, କାଳେ ତାଲିବାନୀ ଅମ୍ପାୟାର ଛିଡ଼ା ହୋଇ ଯଦି ମ୍ୟାଚ୍ ପରିଚାଳନା କରିଥାନ୍ତେ, ତେବେ ବଲ୍ ବ୍ୟାଟ୍ ମାଡ଼ ବଦଳରେ ପଡ଼ିଆରେ ବୋମା, କ୍ଷେପଣାସ୍ତ୍ର ଆଦି ମାଡ଼ ହେବାର ସମ୍ଭାବନା ରହିଥିଲା। ସୁରୁଆତ ଆଇନ ଅନୁସାରେ ହାରିଲା ଖେଳାଳିଏ ବି ଜିତିବା ଦାବି କରିଥାଇପାରନ୍ତେ। ତେବେ ଖେଳିବା ପୂର୍ବରୁ ନ୍ୟୁଜିଲାଣ୍ଡ ଟିମ୍ର ପଳାୟନକୁ ପାକିସ୍ତାନ ଖେଳାଳି ନିଜର ବିଜୟ ମଣୁଥିବାର ଖବର ମିଳିଛି। ସେମାନଙ୍କ ଠାରୁ ହାରିବା ଡରରେ ଯେ ନ୍ୟୁଜିଲାଣ୍ଡ ପଳାଇଛି, ସେଇ ଚିନ୍ତାଧାରା ନେଇ ସେମାନେ ଭାରି ଖୁସି ହେଉଛନ୍ତି। ତେବେ ଆମର ଆନ୍ତର୍ଜାତିକ ପ୍ରତିନିଧି ନିଜ ଗାଁର ଖେଳ ପଡ଼ିଆରୁ ଜଣାଇଛନ୍ତି କି ଆଗକୁ ଆହୁରି ଅନେକ ଦେଶ ପାକିସ୍ତାନକୁ ଏମିତି ଏକପାଖିଆ ବିଜୟ ଦେବା ପାଇଁ ତୟାର ହେଉଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ କି କ୍ଷମା କରିବେ, ଆମ ପାଖରେ ଏକାଧିକ କ୍ୟାମେରା, ସମ୍ବାଦଦାତା ଓ ଯନ୍ତ୍ରପାତି ନଥିବା କାରଣରୁ ଆମେ ଆପଣଙ୍କୁ ଖବର ସହିତ ଭିଜୁଆଲ ଏବଂ ଅନ୍ୟାନ୍ୟ ଫଟୋ ଆଦି ଦେଖାଇ ପାରୁନାହୁଁ। ଆପଣ ଆମ ଚ୍ୟାନେଲକୁ ୟୁଟ୍ୟୁବରେ ଅଧିକରୁ ଅଧିକ ସବସ୍କ୍ରାଇବ୍ କଲେ ଆଗକୁ ଏହା ସମ୍ଭବ ହୋଇପାରିବ। ସେଥିପାଇଁ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଏଇ ପାଖରେ ଏ ଯେଉଁ ହଳଦିଆ ରଙ୍ଗରେ ନାଲିଆରେ ସବସ୍କ୍ରାଇବ୍ ବଟନ୍ ଲେଖାଯାଇଛି, ତାକୁ ଆପଣଙ୍କର ଟିପକୁ ସାମାନ୍ୟ ଆଗକୁ ନେଇ ମୋବାଇଲରେ ଚିପି ଦେଇ ଆମର ଏହି କାର୍ଯ୍ୟକ୍ରମକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଯଦି ଏ ଖବର ଭଲ ଲାଗିଲା, ତେବେ ଲାଇକ୍ ଓ ସେୟାର କରିବେ ଏବଂ ଆଉ କେଉଁ ଖବରକୁ ଆପଣ ଆଗାମୀ ଅଧ୍ୟାୟରେ ଶୁଣିବାକୁ ଚାହାନ୍ତି, ତାହାକୁ ନିମ୍ନ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ। ତେବେ ଖବର ସାରିବା ପୂର୍ବରୁ ପୁଣି ଥରେ ମୁଣ୍ଡରେଖା ଅର୍ଥାତ୍ ହେଡଲାଇନ୍। ସାନୁ ସୁଦୁଙ୍କ ଘରେ ଆୟକର ବାବୁଙ୍କ ଜୋତା। ସମାଜସେବୀଙ୍କଠୁ ଅଧିକ କିଏ ଧନୀ ଅଛି, ଆଉ ଭାବିଥିବେ ଏ କଥା। ଇନ୍ଦ୍ର ଢାଳିଲେ ଯାଚ୍ଛାତା ପାଣି। ସହରିଆ ପିଲେ ଦେଖିବାକୁ ପାଇଲେ ରାସ୍ତା ମଝିରେ ପୋଖରୀ। କମି କମି ଚାଲିଛି ତେଲର ଦର। ଲିଟର ପିଛା 30 ପଇସା, ଆଉ ଅଧିକ କ'ଣ ଦରକାର? ଭିଜିଲାନ୍ସ ଜାଲରେ କୋଟିପତି ଦିଦି। ଦେଶର ଅର୍ଥନୀତି ପାଇଁ ଶୁଭ ସୂଚନା। ଏମିତି ସବୁଆଡ଼େ ହେଉଥାଏ ଯଦି। ମ୍ୟାଚ୍ ନ ଖେଳି ପାକିସ୍ତାନରୁ ସ୍ୱଦେଶ ଫେରିଗଲା ନ୍ୟୁଜିଲାଣ୍ଡ କ୍ରିକେଟ ଦଳ। ପାକିସ୍ତାନୀ ଭାବିଲେ, ଡରିଗଲା ଦେଖି ଆମର ବଳ। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଖଟା ମିଠା ଖବର। ଏହି ଖବରର ପ୍ରାୟୋଜକ ଏ ପର୍ଯ୍ୟନ୍ତ କେହି ହେବା ପାଇଁ ସାହସ କରିନାହାନ୍ତି। ଆଶା, ଆଗାମୀ ସମୟରେ ଏହାକୁ ସଫଳତା ମିଳିବ। ଆଜି ପାଇଁ ଖବର ଏଇଠି ରଖୁଛୁ। ନମସ୍କାର।